Hello guys, welcome to my YouTube channel. ମୁଁ ଆପଣମାନଙ୍କର ସାନ ଭାଇ। ଏବେ ଜଷ୍ଟ କ୍ୟାଣ୍ଟିନରୁ ଖାଇବା ସରିଲା। ଖାଇକିନା ଆସିକି ବସିଛି ଏଇଠି ବାହାରେ। ଏଇଟା ଟିକେ ଅଧଘଣ୍ଟା ରେଷ୍ଟ ନେଇକିନା ତାପରେ ଯାଇ କାମ ଯିବାକୁ ପଡ଼େ। ବହୁତ ଓଡ଼ିଆ ପିଲା କ୍ୟାଣ୍ଟିନରେ ଖାଆନ୍ତି। କ୍ୟାଣ୍ଟିନରେ ଖାଇଲା ବେଳେ ସେମାନଙ୍କର ଘର କଥା ମନେ ପଡ଼ିଯାଏ। କାହିଁକି ଜାଣିଛନ୍ତି? ଏଇଟା ଭାଇ ବିଦେଶ ଜାଗା। ଏଠି ଆମର ନିଜର ବୋଲି କେହି ନାହାନ୍ତି କି ଖାଇବା ଭଲ ହେଇନି କି ଆଜି ତରକାରୀ ଭଲ ହେଇନି, ଆମେ ଫୋପାଡ଼ି ଦବା କି ଖାଇବାନି। ଭାଇ, ଖାଅ କି ନ ଖାଅ, ତୁମେ ସେଟା ତୁମ ପ୍ରୋବ୍ଲେମ। ଭାଇ, ପେଟକୁ ତ ଭୋକ ତ ଲାଗୁଛି, ଯେତେବେଳେ ପେଟକୁ ଦିଟା ଖାଇବାକୁ ପଡିବ ନା। ଆଉ ଘର କଥା ଓଡିଆ ପିଲା ଭାବନ୍ତି କଣ ପାଇଁ? ଯଦି ଖାଇବାଟା ଭଲ ନ ହେଇଥିବ, "ଏ ବୋଉ, ଏ ଖାଇବା ବନେଇଛୁ, ମୁଁ ଖାଇବିନି, ମୋ ପାଇଁ ଆଉ ଭଲ କଣ ବନେଇଲୁ?" ତ ଏମିତି କ୍ୟାଣ୍ଟିନରେ ସେସବୁ କହିହବନି। କମ୍ପାନୀ କଥା ଭାଇ କମ୍ପାନୀ ଭିତରେ, କମ୍ପାନୀ କଥା କେବେ ବାହାରକୁ ଯାଏନି। କିନ୍ତୁ ମୁଁ ଦେଖିଛି ବହୁତ ଓଡ଼ିଆ ପିଲା ନିଜ ଘରେ ରୋଷେଇବାସ କରିକି ସକାଳୁ ଭଜା ନହେଲେ ଡାଲି ଆଣିକି ଆସନ୍ତି, ତରକାରୀ। ଆଉ କ୍ୟାଣ୍ଟିନରେ ଭାତଟା ଅବଶ୍ୟ ଭଲ ହୁଏ, କିନ୍ତୁ ଭାଇ, ଏଇଟା ତାମିଲନାଡୁ, ସମ୍ବର, ରସମ ଏସବୁରେ ତାଙ୍କ ଜୀବନ। ଆମର ଓଡ଼ିଆ ପିଲାଙ୍କର ସେସବୁ ପସନ୍ଦ ନୁହେଁ। ଆମ ଓଡ଼ିଆ ପିଲାଙ୍କର ଓଡ଼ିଆ ଖାଦ୍ୟ ହିଁ ପସନ୍ଦ। ପିଲା, ବହୁତ ପିଲା ଆଣନ୍ତି ଟମାଟୋ ପୋଡ଼ା, ଆଳୁ ପୋଡ଼ା, ସେସବୁ ଆମ ଓଡ଼ିଶାର ବେଷ୍ଟ ଖାଦ୍ୟ। ତା ସାଙ୍ଗରେ ଟିକେ କଞ୍ଚା ଲଙ୍କା ଦଳି ଦେଇଥିବେ, ନହେଲେ ଲେମ୍ବୁ ଆଣିକି ଖାଇଥିବେ, ପିଆଜ ଆଣିକି ଖାଇଥିବେ, ବହୁତ ଖୁସି ଲାଗେ। ଆଉ ବହୁତ ପିଲା, ଓଡ଼ିଆ ପିଲା ସାଙ୍ଗସାଥି ହେଇକିନା ବସିକିନା ଖାଆନ୍ତି। ସିଏ ଚାର୍ମ ଅଲଗା। ଆଉ ଯେତେବେଳେ ଖାଇବା ଟାଇମ୍ ହେଇଯିବ, ସମସ୍ତେ ଡକାଡକି ହେଇକିନା ଖାଇବାକୁ ଯାଆନ୍ତି। ମତେ ଭଲ ଲାଗେ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ମୋ ସବସ୍କ୍ରାଇବ ଟିକେ କରିଦିଅନ୍ତୁ ୟୁଟ୍ୟୁବରେ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଆହୁରି ନୂଆ ନୂଆ ଭିଡ଼ିଓ।